ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତର ନୟାପାଟଣା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନୟାପାଟଣା ଗ୍ରାମର ଭାସ୍କର ରଣାଙ୍କ ପୁତ୍ର ବାବୁଲି ରଣା ଆଜି ସନ୍ଧ୍ୟାରେ ବାଲେଶ୍ୱରରୁ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ଦୁର୍ଘଟଣାଟି ଘଟିଛି କୁରୁଡ଼ା ବାଇପାସ୍ ନିକଟରେ। ଏକ ଡମ୍ଫର ଗାଡ଼ି ତାଙ୍କ ଉପରକୁ ମାଡ଼ିଯିବା ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତାଙ୍କର ବୟସ 26 ହୋଇଥିବା ବେଳେ ତାଙ୍କର 1 ବର୍ଷର ଜଣେ ସନ୍ତାନ ଥିବା ମଧ୍ୟ ଜଣାପଡ଼ିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।